हाँ बहुत स्वागत योग्य पार्टी को आम केन्द्रीय पार्टी को धन्यवाद दौची जे धर्मेन्द्र पड़िया लीडर को समलपुर रु से माने प्रार्थी करिसंती मो एश्योरेंस दौची धर्मेन्द्र प्रधान यही लोकसभा निर्वाचन मंडल रु लक्षाधिक भोट रे विजयी हेले निर्वाचन केमती हम जेहेतु आप जानते प्रथम थर कर केन्द्रमंत्री धर्मेन्द्र प्रधान इलेक्शन निर्वाचन छिड़ा हो ना नहीं धर्मेन्द्र प्रधान 2004 रु 2009 ପାଖର ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ଏବଂ ସେ ସମୟରେ କୁଚିଣ୍ଡା ରେଙ୍ଗାଲି ଏବଂ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ାକ ଦେବଗଡ଼ ସବୁ ଦେବଗଡ଼ ଅଞ୍ଚଳ ଗୁଡ଼ାକ ସବୁ ଦେବଗଡ଼ ନିର୍ବାଚନ ମଣ୍ଡଳୀରେ ଥିଲା ଏଇଟା ସମ୍ବଲପୁରରେ କୁଚିଣ୍ଡା ଅଞ୍ଚଳ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ସେ ନୂଆ ନୂଆ ପ୍ରାର୍ଥୀ ନୁହନ୍ତି ସେ ଆମେ ସମ୍ବଲପୁର ତାପରେ ଶୁଣିପାରୁଥିଲେ ଯେଉଁ କଥା ବିରୋଧୀ ଦଳ ଦଳ ମିତ୍ର କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଲକ୍ଷାଧିକ ଭୋଟ୍ରେ ମାର୍ଜିନ୍ ଜିତିବେ ଆଉ ଥରେ ମଧ୍ୟ ଆଲୋଚନା କରିବା ସାର୍ ଯେଉଁ କଥା ମୋଦି ସରକାର କହୁଛନ୍ତି 80 ପାର୍ 400 ପାର୍ ଏ କଥାକୁ ଆପଣ କେମିତି ଦେଖିବେ ତାପରେ ଆପଣ ଦେଖିପାରୁଥିବେ ମୋର ସହଯୋଗୀ ହେମନ୍ତ ଆପଣଙ୍କୁ ଦୃଶ୍ୟ ଦେଖୁଛନ୍ତି ଆପଣ ଦେଖିପାରୁଥିବେ ବିଜେପି ତରଫରୁ ପ୍ରାର୍ଥୀ ପାଇଁକି ନାମ ଘୋଷଣା କରାଗଲା ଦେଖିପାରୁଥିବେ ବାଣ ଫୁଟାଇ ସମସ୍ତଙ୍କ ମଧ୍ୟରେ ଇଚ୍ଛା ରହିଛି ଆଗ୍ରହ ରହିଛି ଏବଂ ବାଣ ଫୁଟାଇ ସମସ୍ତେ ସେଲିବ୍ରେସନ୍ କରିବେ जदि आपंको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु।